ସକାଳୁ ଉଠି ନିତ୍ୟକର୍ମ ସରିଗଲା ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ କ'ଣ ରୋଷେଇ କରିବି ବୋଲି। ଦିଲ୍ଲୀରେ ଯେଉଁ ମାତ୍ରାରେ ଖରା ହେଉଛି, ଯଦି ମୁହଁରେ ଆମେ ସନସ୍କ୍ରିନ୍ ନ ଲଗାଇବା ମୁହଁର ଅବସ୍ଥା ପୁରା ଯାଉଛି। ଘରକୁ ଆସିଥିଲା ପଇଡ଼ ପୁଅର ମୋର ପିଇ ଦେଇକିନା ପେଟକୁ ଥଣ୍ଡା କରିଦେଲୁ। ଯେହେତୁ ମୋ ସ୍ୱାମୀଙ୍କୁ ଭଲ ଲାଗେ ପାଳଙ୍ଗ ଡାଲମା, ଆଜି ମୁଁ ଭାବିଲି ବନେଇବି ପାଳଙ୍ଗ ଡାଲମା ବୋଲି। ଘରୁ ମୋତେ ଟୋଟାଲି ବି ପାଳଙ୍ଗ ଡାଲମା ଭଲ ଲାଗୁନଥିଲା। ପାଳଙ୍ଗ କହୁ କହୁ ମୁଁ ତ ପୁରା ଦୂରକୁ ପଳାଉଥିଲି, କିନ୍ତୁ ୟାଙ୍କ ସହିତ ରହିକିନା ମୋତେ ଧୀରେ ଧୀରେ ପାଳଙ୍ଗ ଖାଇବା ପାଇଁ ଭଲ ଲାଗୁଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ପାଳଙ୍ଗ ଡାଲମା। କେମିତି କରାଉଛି ମୁଁ ଦେଖନ୍ତୁ। ଖମ୍ବ ଆଳୁ ଓଡ଼ିଶାରୁ ନେଇକି ଆସିଥିଲି। ଯେହେତୁ ପୁଅକୁ ବି ପାଳଙ୍ଗ ଭଲ ଲାଗୁଛି, ତାହେଲେ ମୁଁ ଆଉ କୁଆଡ଼େ ଯିବି କହିଲି। ସବୁଯାକ ପରିବାକୁ ଭଲ ଭାବରେ କାଟି ନେଇଗଲି। ସେଇ ଭିତରେ ମୋ ପୁଅ ପଳେଇ ଆସିଲା, ମାମା ମୋତେ ତରଭୁଜ ଦିଅ ବୋଲି। ତରଭୁଜରେ ଏମିତି ସେପ୍ ଦେଇଦେଉଛି, ସିଏ ଭାବୁଛି ଆଇସ୍କ୍ରିମ୍ ଖାଉଛି ବୋଲି। ଘରେ ଯାହା ବି ଡାଲମାର ପରିବା ଥିଲା ତାକୁ କଟାକଟି କରିକି ସେଥିରେ ଗୋଟେ ଲୁଣ ହଳଦୀ ଦେଇ ଟମାଟର ଦେଇକି 2ଟା ସିଟି ମାରିଦେଲି। ପାଳଙ୍ଗ ଶାଗ ଖାଇଲେ ଦେହ ପାଇଁ ତ ବହୁତ ଭଲ ରହେ, ସେଇଥିପାଇଁ ମୁଁ ମୋର ହେଲ୍ଦି ଲାଇଫ୍ରେ ପାଳଙ୍ଗ ଆଡ଼୍ କରିଦେଲି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ପାଳଙ୍ଗକୁ ଆଡ଼୍ କରି ନିଅନ୍ତୁ। ଘରୁ ଆସିଲା ବେଳେ ମମି କିଛି ଦେଇଥିଲେ ମୋତେ ଆମ୍ବ, କାହିଁକିନା ତାଙ୍କ ଜ୍ୱାଇଁକୁ ଭଲ ଲାଗେ କଞ୍ଚା ଆମ୍ବର ଖଟା। ବାସ୍ ପ୍ୟାନ୍ ଗରମ ହେଲା ପରେ ତେଲ ଟିକେ ପକେଇ ସେଥିରେ ଶୁଖିଲା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ପକେଇ କଞ୍ଚା ଆମ୍ବକୁ ପକେଇ ଲୁଣ ହଳଦୀ ପାଣି ଦେଇକି 5 ମିନିଟ୍ ଘୋଡ଼େଇ ଦେଲି। ସେଥିରେ ଟିକେ ଗୁଡ଼ ପକେଇଦେଲି, ବହଳିଆ ହେବା ପାଇଁ ଟିକେ ଅଟା ପକେଇଦେଲି। ରହୁଛି, ପୁଣି ଦେଖାହବା ନେକ୍ସଟ ବ୍ଲଗରେ।